ଶ୍ରୀଜୀଉଙ୍କୁ ଲାଗିହେଲା ଫୁଲୁରୀ ତେଲ, ଜ୍ୱରରୁ ସୁସ୍ଥ ହେବେ କାଳିଆ ଠାକୁର। ଅଣସର ଘରେ ଚତୁର୍ଦ୍ଧା ବିଗ୍ରହଙ୍କର ଚାଲିଛି ଗୁପ୍ତ ଚିକିତ୍ସା। ଆଜି ଦାରୁଦିଅଙ୍କ ଶ୍ରୀଅଙ୍ଗରେ ଫୁଲୁରୀ ତେଲ ଲାଗି କରିଛନ୍ତି ଦୈତାପତି ସେବକ। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରେ ଫୁଲୁରୀ ତେଲ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଫୁଲୁରୀ ତେଲ ଯୋଗାଇ ଦିଆଯାଇଥାଏ। ପ୍ରତିବର୍ଷ ଅଣସରରେ 6 ସେର ଫୁଲୁରୀ ତେଲ ଯୋଗାଇ ଦିଆଯାଇଥାଏ। ହେରା ପଞ୍ଚମୀ ଦିନ ଘଣାପେଡ଼ା ରାଶି ତେଲରେ 14 ପ୍ରକାରର ଫୁଲ, 7 ପ୍ରକାରର ଔଷଧୀୟ ଚେରମୂଳି ଆଉ ସୁବାସିତ ଦ୍ରବ୍ୟ ପକାଇ ଏକ ପାତ୍ରରେ ରଖି ମାଟି ତଳେ 1 ବର୍ଷ କାଳ ପୋତି ଦିଆଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ରଖାଯାଇଥାଏ। ପଞ୍ଚମୀ ତିଥି ଅର୍ଥାତ୍ ଆଜି ତେଲକୁ ଛଣାଯାଇ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି ପାଇଁ ପଠାଇ ଦିଆଯାଏ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଦକ୍ଷିଣ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଘର ଦ୍ୱାର ଖୋଲାଯାଇ ଏହି ନୀତିକୁ ପ୍ରାରମ୍ଭ କରାଯାଏ। ପତି ମହାପାତ୍ର ସେବକ 3ଟି ରୂପା ପିଙ୍ଗଣୀରେ ଫୁଲୁରୀ ତେଲ ନେଇ ସଂସ୍କାର କରିବା ପରେ ଦୈତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ମାଲିସ କରାଇଥିଲେ। ବିଶ୍ୱାସ ରହିଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରୀ ତେଲ ମାଲିସ କରାଯିବା ପରେ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଆଶ୍ୱସ୍ତି ପାଇଥାନ୍ତି। ତେବେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓଷ ଲାଗି କରାଯିବ। ମୁଖ୍ୟ ଉପାଦାନ ହେଉଛି ଘଣାପେଡ଼ା ରାଶି ତେଲ ଏବଂ ବିଭିନ୍ନ ଋତୁରେ ମିଳୁଥିବା ସୁବାସିତ ଫୁଲ ଆଉ କିଛି ଚେରମୂଳି, ଔଷଧୀୟ ଚେରମୂଳି, ଯେଉଁଟାକି ଜ୍ୱର ପୀଡ଼ା ଲାଘବ ସହିତ ଶରୀରକୁ ସୁସ୍ଥ କରିବା ପାଇଁ ଯେଉଁ ଉପାଦାନ ଆୟୁର୍ବେଦିକ ଉପାଦାନ ଉପାଦେୟ ସେଇ ମହାପ୍ରଭୁଙ୍କ ଶରୀର ଲାଗି ହେଉଥିବା ଜିନିଷ ଫୁଲ ଏବଂ ଚେରମୂଳିର ପ୍ରସ୍ତୁତ ଏଇ ଫୁଲୁରୀ ତେଲ ଏବଂ ଔଷଧୀୟ ଭାବରେ ମହାପ୍ରଭୁଙ୍କ ଶରୀରରେ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି। ଫୁଲୁରୀ ତେଲଟି ଗୋଟେ ପ୍ରସ୍ତୁତ କରାଯାଇଥାଏ, ତା'ର ଗୋଟିଏ ବଡ଼ ଓଡ଼ିଆ ମଠ ତାକୁ ପ୍ରସ୍ତୁତ କରାଥାଏ। ସେ ସମ୍ପୂର୍ଣ୍ଣ ଘଣା ପେଡ଼ାର ପ୍ରିୟ ରାଶି ତେଲ, ସେ ରାଶି ତେଲଟି ହେରା ପଞ୍ଚମୀ ଦିନ, ଗତ ହେରା ପଞ୍ଚମୀ ଦିନ ବଡ଼ ଓଡ଼ିଆ ମଠ ତାକୁ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ଦେଇ ତାକୁ ମାଟି ତଳେ ପୋତିକି ରଖିଥାନ୍ତି ଏବଂ ତାକୁ ଆଜି ପଠାଇଥାନ୍ତି ଏବଂ ମହାପ୍ରଭୁଙ୍କୁ ଆଜି ଆମେ ତାକୁ ରାତିରେ ଲାଗି କରିଦେଇଛୁ। ଏ ସମସ୍ତ କାର୍ଯ୍ୟ ଭଲ ଭାବରେ ହେଇଛି। ସେପଟେ ଆଉ 13 ଦିନ ପରେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ରଥଖଳାରେ ରଥ ନିର୍ମାଣ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମହାରଣା, ରୂପକାର, ଚିତ୍ରକର, କମାର ଓ ଭୋଇ ସେବାୟତମାନଙ୍କ ସମନ୍ୱୟରେ ଚତୁର୍ଦ୍ଧା ବିଗ୍ରହଙ୍କ ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି। ବର୍ତ୍ତମାନ 3 ରଥର ଉପରି ଭାଗର କାମ ଜାରି ରହିଥିବା ବେଳେ ପ୍ରତ୍ୟେକ ରଥର 3ଟି ଭୂଇଁ ଟୁଙ୍ଗୁରା ସରିଛି। ସେପଟେ 3 ରଥର ଖପୁରୀ ଓ ପୋଟଳ କାମ ଶେଷ ହୋଇଥିବା ବେଳେ ବର୍ତ୍ତମାନ କଇଁଚି, କଳସ କାମ ଓ ପଟା ପଡ଼ିବା ପାଇଁ ତାଗ ବାଗିଆ କାମ ଚାଲିଛି। ରଥ ଖଳା ଭିତରେ ପାରାଭାଡ଼ି ତିଆରି ଚାଲିଛି। ଦୁଆରବେଡ଼ାର ଯେଉଁ ଚନ୍ଦ୍ରଶାଳୀ ଉପରଟା, ମୁଣ୍ଡୁଳିଟା ଚନ୍ଦ୍ରଶାଳୀ ତିଆରି ଚାଲିଛି। ରଥ ଉପରେ ତାଗ ବାଡ଼ିଆ ହେଉଛି, କତରା ଲାଗୁଛି। ଏଇଭଳି ଭାବରେ ଉପରେ ମଧ୍ୟ ବାନ୍ଧିଣୀ କାମ ସବୁ ଚାଲିଛି। ଏଇଭଳି ଭାବରେ ରଥଖଳାରେ କାମ ଚାଲିଛି। ବର୍ତ୍ତମାନ ଆମର ଏତକ କାମ ସରିଲାଣି, କଳସ ସରିଲାଣି, ଚନ୍ଦ୍ରଶାଳୀ ସରିଲାଣି, ଆଉ ଯାହା ପଟା ପଟା ଆସିବ ତା ପଛକୁ ଯାହା କାମ ଅଛି ଆମେ ଦିନେ ରାତି 9 ପର୍ଯ୍ୟନ୍ତ 8:30-9 ପର୍ଯ୍ୟନ୍ତ ସେଇ କାମ ସବୁ କରିବୁ। ଗୋଟେପଟେ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରୀ ତେଲ ଲାଗି କରାଯାଇଥିବା ବେଳେ ଅନ୍ୟପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଫୁଲୁରୀ ତେଲ ଲାଗି ପରେ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିବା ନେଇ ବିଧିବିଧାନ ରହିଥିବା ବେଳେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓଷ ଲାଗି କରାଯିବା ପରମ୍ପରା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।